ଆକ୍ଚୁଆଲି ବରଖମାର ଗାଁର ଲକ୍ଷ୍ମଣ ମହାକୁଡ଼ ସିଏ ହେଉଛନ୍ତି ଗୋଟେ ମେମ୍ବର, ଭୀମଭୋଇ ଦୁଗ୍ଧ ଉତ୍ପାଦକ ସମବାୟ ସମିତିର ମେମ୍ବର ସିଏ। ସିଏ ଗୋଟେ ଗୁହାଳ ପାଇଁ ବିଡ଼ିଓଙ୍କୁ ଆପ୍ଲାଏ କରିଥିଲେ, ବିଡ଼ିଓ ସେଇଟା ଭିଏସ୍କୁ ଫରୱାର୍ଡ଼ କରିଦେଇଥିଲେ। ଭିଏସ୍ ତାଙ୍କର ଇନକ୍ୱାରି କଲେ କେତେ ଗାଈ ଅଛି କ'ଣ କରିଛି ସବୁ ଇନକ୍ୱାରି କରିଥିଲେ, ଇନକ୍ୱାରି ବି ସରିଥିଲା। ଇନକ୍ୱାରି ସରିଲା ପରେ ଗୋଟେ ସାର୍ଟିଫିକେଟ୍ ଦିଆଯିବ, ସେଇ ସାର୍ଟିଫିକେଟ୍ଟା ଦେବା ପାଇଁ ଭିଏସ୍ ପ୍ରିୟବ୍ରତ ବେହେରା ଯିଏ ସିଏ 5000 ଟଙ୍କା ମାଗିଥିଲେ, ଆଉ ଆଜି ଡେଟ୍ରେ ସେ ମାଗିଥିଲେ। ଆଜି ସେ ଆମକୁ ଆସିକି ସେଥିଲାଗି ଖବର ଦେଇଥିଲେ, ଆଗୁଆ ଖବର ଦେଇଥିଲେ। ଆଉ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଟିମ୍, ସୋନପୁର ଟିମ୍ ଆଉ ସମ୍ବଲପୁର ଟିମ୍ ମିଶିକି ରେଡ୍ କରିଥିଲୁ, ଆଉ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼୍ ଧରା ପଡ଼ିଥିଲା। ସିଏ ବାଁ ହାତରେ ନେଇକି ତାଙ୍କ ପକେଟ୍ରେ ବି ରଖିଥିଲେ,